ସମାଜରେ ସବୁବେଲେ ନାରୀକେ ପଛେ ରଖାଯାଏସି, କିନ୍ତୁ ସମାଜରେ ଇଟା ବି ଭାବସନ୍ ଯେ ଲୋକମାନେ ନାରୀକେ ସୁରକ୍ଷା ଦେବା ଲାଗି ଗୋଟେ ପୁରୁଷଟେ ବାଧ୍ୟ ଦରକାର ବୋଲିକରି। କିନ୍ତୁ ଆଜି ଆମର ବଲାଙ୍ଗୀରର ପାଟନାଗଡ଼ର ଝିଅ ଗୋଟେ ଆସିକରି ବଲାଙ୍ଗୀରରେ ଟ୍ରାଫିକ୍ ପୋଲିସରେ ଡ୍ୟୁଟି କରୁଛନ୍, ଯିଏକି ସାରା ଦୁନିଆକେ ସୁରକ୍ଷା ଦେବା ଲାଗି ଅଣ୍ଟା ଭିଡ଼ିଛନ୍। ଇ ଦୁଇ ଦିନ ତଲେ ଗୋଟେ ଝିଅ ଛୁଆଟେ ଛୋଟ ଛୁଆ ଆକ୍ସିଡେଣ୍ଟରେ ପଡ଼ିଯାଇଥିଲା ବୋଲି ତାଙ୍କର ମାନବିକତା ଦୃଷ୍ଟିରୁ ସେ ଛୁଆକେ ନେଇକରି ସେ ହସ୍ପିଟାଲରେ ବାଇକ୍ରେ ଦୁଇଜଣ ନେଇକରି ସେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପ୍ରାୟ ଲୋକ ଦେଖିକରି ଅନଦେଖା କରିଦେସନ୍, ବାକି ସେ ଜିନିଷ୍କେ ସେ ନିଜର ମାଇଣ୍ଡକେ ନେଇକରି ଏତିକି ଲୋକର ସାହାଯ୍ୟ କରିକରି ସମସ୍ତଙ୍କର ସୁରକ୍ଷାର ଲାଗି ଅଣ୍ଟା ଭିଡ଼ିଛନ୍। ତ ଆଜି ତାଙ୍କର ବାବଦରେ ଦୁଇପଦ କିଛି ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କ'ଣ ଆଉ ଘର କେନ? ହାବିଲଦାର ଜୟନ୍ତୀ ସୁନା, ପାଟନାଗଡ଼। ପାଟନାଗଡ଼ ଆପଣଙ୍କର ଘର, କିନ୍ତୁ ବଲାଙ୍ଗୀର ଆପଣଙ୍କ ଡ୍ୟୁଟି ପଡ଼ସି। ଆଚ୍ଛା ମ୍ୟାମ୍, ଆମେ ଇ ଦିନେ ଦୁଇ ଦିନ ତଳେ ଆମେ ଶୁଣିଥିଲୁ ଯେ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଝିଅଟେ। ତ ସେଟା କେନ୍ ହିସାବରେ ଆକ୍ସିଡେଣ୍ଟଟା ହେଇଥିଲା ମ୍ୟାଡ଼ମ୍, କେନ ହେଇଥିଲା? ମ୍ୟାଡ଼ମ୍, ପାଟନାଗଡ଼ ଛକରେ ହେଇଥିଲା ଏଇଟା। ଯେତେବେଳେ ଆମେ ଡ୍ୟୁଟି ପୋଷ୍ଟରେ ଥିନୁ, ଆମର ଚେୟାର କନେଷ୍ଟେବଲ ବି ନିଜର ପୋଷ୍ଟ ମାନକେ ଛିଡ଼ା ହେଇଥିଲେ। ହେଲେ ଆମେ ସେ ଜାଗାରେ ପ୍ରେଜେଣ୍ଟ, ଦୁଇ ହାବିଲଦାର ପ୍ରେଜେଣ୍ଟ ଥାଇକରି ଯେତେବେଳେ ସେ ଫ୍ୟାମିଲି ଧରିକରି ଛୁଆ, ଦୁଇଟା ଛୋଟ ଛୁଆ ତାର ମିସେସ୍କେ ଧରିକରି ଆସୁଥିଲା, ସେତେବେଳେ ପଡ଼ିଗଲେ ଏମାନେ ପଡ଼ିଗଲେ ଛୁଆ ଦୁଇଟା ବି ଛିତିରି ଖାଇକରି ପଡ଼ିଲେ। ସେ ବି ପଡ଼ିଲା, ସେ ତାର ହଜବେଣ୍ଡଟା, ତାର ମିସେସ୍ ବି ପଡ଼ିଲା। ହେଲେ ସେ ଆମର କର୍ତ୍ତବ୍ୟ ହେଉଛି ସେ ଛୁଆକେ ଆମେ ପହେଲା ଭେଟନୁ ସେ ଜାଗାରେ। ଯେ ସେ ଛୁଆଟା ଯେତେବେଳେ ତାର ବ୍ଲଡ଼ ବାହାରିଲା ଆଖିରୁ, ତାର ହାତ ବି ଖଣିଆ ହେଇଥିଲା। ହେଲେ ଆମେ ସେ ଜାଗାକେ ଆମେ କାହାକେ ଅପେକ୍ଷା ନେଇ କରି ଆମେ ଦୁଇ ହାବିଲଦାର ଆମର ନିଜର ବାଇକ୍ରେ ଧରିକି ଆମର ମେଡ଼ିକାଲକେ ନେଇକରି ପଲାମ। ହଁ, ବାଇକ୍ରେ ନେଇକରି ଯାଇଥିନି ମ୍ୟାଡ଼ାମ। ସମସ୍ତଙ୍କର ଇଏରେ ମନୋଭାବଟା ନେଇ ଆସେ ସେ ଜିନିଷଟା। ହେଲେ ଆମେ ଆମର କର୍ତ୍ତବ୍ୟ ଯେନ୍ଟା ଅଛି, ଆମେ ଟ୍ରାଫିକ୍ ସମସ୍ୟାରେ ପଶିକରି ଆଜିକା ଆମର ଯେନ୍ କର୍ତ୍ତବ୍ୟଟା, ଛୋଟ ନୁହଁ, ବଡ଼ ହଉ, ବୁଢ଼ାବୁଢ଼ୀ ହଉ, ଯିଏ ବି ହଉ, ସେ ଜାଗାରେ ଜଣେ ପଡ଼ିକରି ହେଲା କି ଆକ୍ସିଡେଣ୍ଟ ବି ହେଲା, ସେ ଜାଗାରେ ଆମେ ମେଡ଼ିକାଲକେ ନେବାର ଆମର କର୍ତ୍ତବ୍ୟ ଅଛି। ଏସ୍ପି ଆପଣଙ୍କ ଲାଗି ଟ୍ୱିଟ୍ କରିଛନ୍, ଆପଣଙ୍କର କାମରେ ବହୁତ ଖୁସି ବି ହେଇଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି? ଆମର ଯେହେତୁ ଡିଷ୍ଟ୍ରିକ୍ଟ ଅଥରିଟି, ସେ ଖୁସି ହେଉଛନ୍ ତ ଆମେ ବି ଖୁସି ମ୍ୟାଡ଼ାମ। ଆଚ୍ଛା ମ୍ୟାମ୍, ଟ୍ରାଫିକ୍ ପୋଲିସ ମାନେ ଯେନ୍ମାନେ ଯେତେବେଳେ ଡ୍ୟୁଟି କରୁଥିସନ୍, ବହୁତ ଲୋକ ବହୁତ ଗାଳି ଦେସନ୍, ବହୁତ ଝଗଡ଼ା ବି ବାହାରିସି, ଫିର୍ ବି ଆପଣଙ୍କ ଡ୍ୟୁଟି ଆପଣମାନେ କରୁଥିସନ୍, ତ କେନ୍ତା ହିସାବରେ ଡ୍ୟୁଟି ପଡ଼ସି ଆଉ କେତେ ମେହନତ କରାଯାଏସି ଆଉ କାଁଥିର୍ ଲାଗି? ଦେଖୁନ୍ ମ୍ୟାଡ଼ାମ୍, ଆମେ ଟ୍ରାଫିକ୍ ସମସ୍ୟାରେ ପଶିକରି ପୋଲିସ ଚାକିରି ମାତ୍ରକେ ବହୁତ ଲୋକଙ୍କ ନୁ ଗାଳି ଖାଇବାକେ ପଡ଼ସି, ବହୁତ ଲୋକ ବହୁତ କଥା। ହେଲେ ସେ ଜିନିଷ୍କେ ନିଜର ମାଇଣ୍ଡରେ ନେଇ ରଖିକରି ନିଜର ସୁରକ୍ଷା ଯେନ୍ ଆମେ କରୁଛୁ, ଆମେ ସେ ରାସ୍ତାକେ ଦେଖିକରି ଚାଲୁଛୁ ଆମେ। ହେଲେ ଲୋକଙ୍କର କଥା ଯେନ୍ଟା ଯାହା ବି ଗାଳି ଗୁଲଜ କରୁଛନ୍, ସେ ଜିନିଷ୍କେ ଆମେ ମାଇଣ୍ଡରେ ନେଇ ରଖବାର ମ୍ୟାଡ଼ାମ୍, ଆମେ ସେମାନଙ୍କର ସୁରକ୍ଷା କରବାର୍ ଲାଗି ଆମେ ଅଛୁ ମ୍ୟାଡ଼ାମ୍। ଆଚ୍ଛା ମ୍ୟାମ୍, ଆମର ସମସ୍ତଙ୍କ ଲାଗି ଟ୍ରାଫିକ୍ ନିୟମ ଅଛେ, ସମସ୍ତେ ମାନସନ୍ ବି, କେତେ ଜଣ ନାଇଁ ବିମାନ, ବାକି ସମସ୍ତଙ୍କ ଲାଗି ଟ୍ରାଫିକ୍ ନିୟମ ଅଛେ। କିନ୍ତୁ ଆମେ ଦେଖ୍ସୁଁ ଯେ ଆମ୍ବୁଲାନ୍ସର ଲାଗି କିଛି ନିୟମ ନାଇଁ ଥାଏ, ତାର ଭିତରେ ଯଦି ରୋଗୀ ଅଛେ ତ ତାର ନିୟମ ସେ ଭଙ୍ଗ କରିକିନା ସେ ଯାଇପାରସି, କାଁଥିର୍ ଲାଗି? ସେଟା ତ ମ୍ୟାଡ଼ାମ୍, ଗୋଟେ ରୋଗୀଟେ ଅତି ସିରିୟସ୍ ପେସେଣ୍ଟକେ ଆମ୍ବୁଲାନ୍ସ ଧରିକରି ଯାଉଛେ, ତ ସେଟାକେ ଟ୍ରାଫିକ୍ ନିୟମଟା ଅଛେ ସମସ୍ତଙ୍କର ଲାଗି। ହେଲେ ରାସ୍ତାରେ ଯଦି ବି ରୋଗୀ ଅଛେ ବେଲେ, ଆମ୍ବୁଲାନ୍ସରେ ରୋଗୀ ଅଛେ ବେଲେ, ତାହାକେ ଯଦି ତାର କେନ୍ ମୋମେଣ୍ଟରେ କାଣା ହେଇଯିବା ସେଥିର ଦାୟୀ ଇଛନ୍, ଯେନ୍ଟାକି ରାସ୍ତା ରୋକମାନେ ହେଉଛି, ପୋଲିସ ଉପରେ ଆକ୍ସନ୍ ନେଉଛନ୍। ସେଥିର୍ଲାଗି ଆମେ ତାହାକେ ଟ୍ରାଫିକ୍ ଡ୍ୟୁଟିରେ ଥାଇକରି ବି ତାହାକେ କ୍ଲିଅର କରିକରି ଆମେ ସବୁ ସଜାଗରେ ରଖିକରି ଆମ୍ବୁଲାନ୍ସକେ ଛାଡ଼ୁଛୁ ଆମେ। କେତେ ବର୍ଷ ହେଲାନ ମ୍ୟାଡ଼ାମ୍ ଏଇ ଟ୍ରାଫିକ୍ ଡ୍ୟୁଟି ଆପଣ କରୁଛନ୍?
ମୁଁ ଆଜିକା 1.5 ବର୍ଷ ହେଇଛି ଟ୍ରାଫିକ୍ ପୋଷ୍ଟିଂ ହେଇଛି ମେନ୍ ହାବିଲଦାରରେ। ମ୍ୟାମ୍, ଆପଣ ଗୋଟେ ଝିଅଟି, ଗୋଟେ ଝିଅଟି ପୋଲିସରେ ରହିବାରଟା, ତା ଡ୍ୟୁଟି କରିବାରଟା ବହୁତ କଡ଼ା, କାହିଁକି ତାର ଘରକେ ଦେଖବାର ସାଙ୍ଗେ ସାଙ୍ଗେ ସେ ପୋଲିସରେ ଦେଖଲା, ପୋଲିସ ହେଲା ପରେ ସାରା ଦୁନିଆ ଲୋକମାନଙ୍କୁ ସେ ସୁରକ୍ଷା ଦେବା। ଆମେ ସବୁବେଳେ ଲୋକମାନେ କହିସନ୍ ଯେ ଝିଅମାନଙ୍କୁ ସୁରକ୍ଷା ଦେବା ବୋଲିକରି, କିନ୍ତୁ ଝିଅ ଯଦି ଏତିକି ଲୋକକେ ସୁରକ୍ଷା ଦେଉଛି ବୋଲେ ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ନିଜେ ଗୋଟେ ଝିଅ ହେଇକରି ପୁରା ଦୁନିଆ ସାରା ଲୋକେ ଆପଣ ସୁରକ୍ଷା ଦେଉଛନ୍? ଦେଖନ୍ ମ୍ୟାଡ଼ାମ, ମୋର ନିଜର କଥା କହୁଛେ, ଆଜିକା ମୋ ନିଜର ଘର ପାଟଣାଗଡ଼, ମାଆ ବାପା ଭାଇ ଭଉଣୀ ବିଥାଇ କରି ଆଜିକା ମୁଇଁ ଚାକିରି 24-25 ବର୍ଷ ହେଇଗଲା। ମୁଇଁ ଯେନ୍ଟାକି ଆଜିକା ଡିପାର୍ଟମେଣ୍ଟରେ ଢୁକିକରି ମୁଇଁ ବହୁତ ସୁରକ୍ଷା ଦେବାର ଲାଗି, ଯେହେତୁ ସୁରକ୍ଷା ଦେବାର ଲାଗି ପୋଲିସ ଡିପାର୍ଟମେଣ୍ଟରେ ଢୁକିଛେ, ହେଲେ ସବୁ ଜିନିଷ୍କେ ମୋତେ ଦେଖବାକେ ପଡ଼ୁଛି। ନିଜର ଚାକିରିକେ ଦେଖବାକେ ପଡ଼ୁଛି, ନିଜର ଫ୍ୟାମିଲିକେ ବି ଦେଖବାକେ ପଡ଼ୁଛି। ହେଲେ ଫେର୍ ବି ଲୋକ ମୋର ଚାକିରି ଜୀବନ ତକ, ଯେତେ ଦିନ ମୋର ଚାକିରି ଅଛି ସେତେ ଦିନ ମୋର ସୁରକ୍ଷା ଦେବାର ଲାଗି ଲୋକଙ୍କର ଲାଗି ଅଛେ ମୁଁ। ତ ଆପଣମାନେ ତ ଶୁଣୁଥିଲେ ଯେ ସବୁବେଳେ ସମାଜ କହିସି ଯେ ଝିଅମାନଙ୍କୁ ସୁରକ୍ଷା କେନ୍ତା କରି ଦିଆଯିବା ବୋଲି ଚିନ୍ତାରେ ଥିସନ୍, କିନ୍ତୁ ନିଜେ ଗୋଟିଏ ଝିଅ ହେଇକିନା ଘରର ସାଙ୍ଗେ ସାଙ୍ଗେ ସାରା ଦୁନିଆର ବାହାରକେ ନିଜର ଉପରେ ବୋହି କରି ସେ ସମସ୍ତଙ୍କର ସୁରକ୍ଷା ଲାଗି ଆଜିକା ଅଣ୍ଟା ଭିଡ଼ିଛେ। ତ ଆଜିର ଏପିସୋଡ଼ନେ ଏତିକି ଥିଲା। ଆମର ଏପିସୋଡ଼ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ଟି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ଟି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର ଲାଗିକି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ୍ ପାୱାର ପହରା। ଜୁହାର।